ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ଟୁ ବିନିତାସ୍ କିଚେନ୍ ଆଣ୍ଡ୍ ବ୍ଲଗ୍। ସକାଳୁ ସକାଳୁ ଆଜି ସବୁ କାମ ସରେଇ ଦେଲିଣି, ଯେମିତିକି ଡଷ୍ଟିଂ, କ୍ଲିନିଂ, ପୁଣି କାଲି ଯେଉଁ ମଗେଇଥିଲି ପ୍ଲାଷ୍ଟିକ୍ର ବକ୍ସ ଭଳିଆ, ଏ ଯେଉଁ ସବୁ ସେଥିରେ ରଖିବା ପାଇଁ ଜିନିଷ ସଜେଇକି, ତ ମୁଁ ସେଇଟାକୁ ବି ଆରେଞ୍ଜ କରିଦେଇଛି। ଆଉ ଦେଖୁଛନ୍ତି ତ ମୋର ହାଲତ, ପୁରା ଝାଳ ହୋଇକରି ମୋ ଅବସ୍ଥା ବାର ବାଜିଗଲାଣି। ସବୁ କାମ ସରେଇକି ଆସିକି ପଙ୍ଖା ତଳେ ଠିଆ ହୋଇଛି, ସମୟ ବି 10:30। ତ ଆଜି ଆଉ ଜଳଖିଆ ଫଳଖିଆ କିଛି କରିନି, କାହିଁକିନା ଇଏ ବି ନାହାନ୍ତି, କୁଆଡ଼େ ଚାଲିଗଲେ। ସକାଳୁ ଯାଇଛନ୍ତି, ଏବେ ଯାଏ ଆସିନାହାନ୍ତି। ମୁଁ ତ ଚା ବିସ୍କିଟ୍ ଖାଇଥିଲି, ଆଉ ଝାଳ ନାଳ ହୋଇଯାଇଛି। ମୁଁ କହିଲି ଚାଲ ଝାଳ ଟିକିଏ ମାରିନେବା, ମାନେ ଶୁଖେଇ ନେବା ପଙ୍ଖା ତଳେ ଠିଆ ହୋଇକି, ତା'ପରେ ଗାଧୋଇ ପଡ଼ିବି। ଆଉ ଛତୁଆଟା କେଉଁ ଦିନ କାମରେ ଆସିବ କହିଲେ, ଆଜି ଛତୁଆ ଗୋଳେଇକିରି ପିଇଦେବା, ବାସ୍ ଏକଦମ ବଢ଼ିଆବାଲା ଖାନା ଖାଇନେବି, ମାନେ ଜଳଖିଆ ହୋଇଯିବ ମୋର। ଆଉ ପରିଶ୍ରମ କରିବାକୁ ନାହିଁ, ଭାତ ଅଛି, କାଲି ରାତିରେ ଚିଲି ଚିକେନ୍ ଅଛି, ଆଉ ଆଜି ଗୋଟେ ସେଇ ବୁଟ ଡାଲିରେ ପରିବା ଦେଇକିରି ତରକାରୀ କରିଦେଲେ ସକାଳେ ଭାତ ସାଙ୍ଗେ ବି ହୋଇଯିବ, ରାତିରେ ରୁଟି ସାଙ୍ଗେ ବି ହୋଇଯିବ, ବାସ୍ ଡୁଆଲ୍ ପର୍ପସ୍। କ'ଣ କହୁଛନ୍ତି? ଆଉ ଏ ଗରମରେ ଆଉ ଏତେ କାମ କରିବାକୁ ଇଚ୍ଛା ନାହିଁ, ଆଉ ଏତେ ଝାଳ ବୋହିବାକୁ ମୋର ଇଚ୍ଛା ନାହିଁ, ବହୁତ ଝାଳ ବୋହି ସାରିଲାଣି। ତ ଏମିତିକା କଥା ଆଉ କ'ଣ, ତ ସାଙ୍ଗରେ ଥାଆନ୍ତୁ, ଦିନରେ ଆଉ କ'ଣ କ'ଣ ହେଉଛି ଜାଣିବା ପାଇଁ ମୋ ସହିତରେ ରହନ୍ତୁ, ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ, ଆଗକୁ ବଢ଼ିବା ପାଇଁ ଟିକିଏ ସାହାଯ୍ୟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ ଯଦି କରିନାହାନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଗାଧୁଆ ପାଧୁଆ ମୋର ସରିଗଲା, ସତରେ ମୁଁ ବାଥରୁମ୍ରୁ ଜଷ୍ଟ ବାହାରିକି ଆସିଲି, ତେବେ ବି ଝାଳ ବୋହିବାଟା ବନ୍ଦ ହେଉନି, ବୋହି ଚାଲିଛି ଆଜି, ମାନେ ମୁଣ୍ଡ ବି ଝାଳ ହୋଇଯାଇଥିଲା, ସେଥିଲାଗି ଯେ ମୁଣ୍ଡ ବି ଧୋଇଦେଲି ବଢ଼ିଆ କିନା। ଗାଧୋଇ ପାଧୋଇ ପଳେଇ ଆସିଲି, ଟେବୁଲ୍ରେ ଦେଖିପାରୁଥିବେ ଛତୁଆ ଲାଗି ରଖିଦେଇଛି ସେଠି, ଛତୁଆ ଡବା, ଗିନା, ଚିନି, ଚାମଚ ଆଉ ଥଣ୍ଡା ପାଣି। ମୋତେ ଟିକିଏ ଥଣ୍ଡା ପାଣିରେ ଛତୁଆ ଗୋଳେଇକି ଖାଇବା ପାଇଁ ଭଲ ଲାଗେ, ସେଥିପାଇଁ ମୁଁ ଥଣ୍ଡା ପାଣି ନେଇ ଆସିଛି। ଆଉ ଗାଧୋଇକିରି ବାହାରିଲା ବେଳକୁ ଇଏ ବି ଆସିକି ପହଞ୍ଚିଲେ, କ'ଣ ମାଂସ ନେଇକିରି ଆସିଛନ୍ତି, ଚିକେନ୍ କି ମଟନ୍ ମୁଁ କହିପାରିବିନି, ସେ ଧୋଉଛନ୍ତି ସେଠି, ମୁଁ ଆଉ ଦେଖିନି। ତ ମୁଁ ଜଲ୍ଦି ଜଲ୍ଦି ଖାଇନି, ସମୟ ହୋଇଗଲା 11:00। ଖାଇସାରିଲା ପରେ ଆଜି ପାଇଁକା ଭିଡ଼ିଓ ଅପଲୋଡ଼୍ କରିବି, ବାସ୍ ତାପରେ ଦେଖିବା ଆଗକୁ କ'ଣ କ'ଣ ଆଜି କରିବା। ଚିନାରେ ଦେଇଦେଇଛି ଚିନି, ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି, ଆମେ ନେଇଯିବା ଆମର ଛତୁଆ। ୟାଙ୍କୁ ବି ପଚାରିଦେବି କ'ଣ ଖାଇବେ, କ'ଣ ଖାଇବେ, ମତଲବ ଏଇ ତ ଛତୁଆ ଖାଇବେ, ମୁଁ ତ କିଛି କରିନି ଆଜି, ଆଉ ଯେତିକି ମୋର ଝାଳ ବାହାରିଲାଣି ତ ଡର ବି ଲାଗିଲାଣି, ମାନେ ସତରେ ବଡି ନା ଡିହାଇଡ୍ରେଟେଡ଼୍ ହୋଇଯିବ, ସେଥିପାଇଁ ବାରମ୍ବାର ପାଣି ପିଉଥାନ୍ତୁ ଦରକାର ପଡ଼ିଲେ। ORS ପାଣି ହେଉ କି ସେ ଯେଉଁ ଆରଟା ଇଲେକ୍ଟ୍ରୋଲ ପାଣି, ତାକୁ ବି ପିଅନ୍ତୁ, ଭଲ ଭାବରେ ଗୋଳେଇ ନେବା ଆଉ। ହେଇଗଲା ମୋର ଛତୁଆ ଗୋଳା, ମୋତେ ପୁରା ଏମିତିଆ ପାଣିଆ ପାଣିଆ ହିଁ ଭଲ ଲାଗେ। ଚାଲ ଆକୁ ଆଉ ଡେରି ନ କରିକିରି ପିଇ ନେଇକିରି ଆଗକୁ କ'ଣ କାମ ସବୁ କରିବାର ଅଛି ତାକୁ ଦେଖିକି ଜଲ୍ଦି ଜଲ୍ଦି ସରେଇବା। କ'ଣ ପ୍ରିପାରେସନ ଆରମ୍ଭ କଲୁଣି? ୟେସ୍, କଷା କଷା କରିବି ହେଲା। ଓକେ, ଆକୁ କୋଉଠୁ ଆଣିଲ ମୁଁ? ଆରେ ଏଟା ଗାଁ ଭିତରେ ତ ମୁଁ ଦେଖିଲି, ଆଖି ସାମ୍ନାରେ ହେଲା ବୋଦାଟା କାଟିଲା, ତାଙ୍କ ସେଠି ବୋଦା ଭଲ କୁଆଡେ ଚାଲେ, ନା ନାଇଁ ଛୋଟ ବୋଦାଟା। ଝାଳ ଯେ ବନ୍ଦ ତ ହଉନି,
ओके हां से गुड़गुड़ी चल छ अच्छा तमे लुगापटा बदलई के गाधेनी हो हला हो चलो लंच हमर रेडी हे गेला मांस केमते देखा जाउ छ चलन तो देखिवा ओ वाओ मस्त दुसची टेस्ट केमते उतरीला खाइला परे जणा पडिवो कोन करछो जिबा परे कोन तेल फले से बसलन जो सिटी बजलानी बुट्टा डाली बतरई थिली कखारु आलू जो करेनी गडे परिवा देखि रही अदा रसुन छ हां म से निरामी तरकारी घंट निरामी नै रे हमें तटा को छका तरकारी से छडा ओके सर हला तो सही तरकारी टा करली बुट्टा डाली बतरई देथिल टिके अधिका लोभ होला टिके प्याज खाया पे इच्छा हला सेहिथरु टिके नाकू काढ़ी रसुण कंचा लंका देखिए ग्राइंड करदे लुण दे भेसुआ पत्र मैंने पिज कटि रखी तेरे दे गोल ए दी दीटे पिज खाईद बुझल तेल तो बस लंच पर तीन घंटा खंडे रेस्ट नहीं गली तापर रंधा घर को पल कम आरंभ हो गला तेल आम तातीगला पिज भी पकई नौ टे मीडियम फ्लेम छाणुची आ गोटे पट को गोल्डन हो गला एथर अल्टे नबा को गाधे के आइलु दीटा पियाजी करी के ना झाला बहुत बाहर छु एतेटे पियाजी करी के ना गाधे पियलु कोन दरकार कहिलु मत कहितो ना बाजार जाई ने स्थानी 20 टा पियाजी बाजार खिया जो सब दिन रे हां खरा दिन सब भरा दिन सब रे खाइ के पूरा फ्रेश पूरा मजा आ जाय नै तमे खाइ जे कमियो हां हां म खाइबे का मुसमुस है जी मजा मजा टी आ कहू जो किनी आनी भी किना तो सब दिन होची मु थोड़ी करू छी गरम रे हे सिजा ए कोन बतरे थीली तो हटात रे कोन मन को आसला म सेही दर मुठाई काढ़ी रखिली ग्राइंड कर देली आ मु कने फर्स्ट टाइम कर लिया जी पिया जी बढ़िया चले तो हबो खाई दबा मु तरकारीटा गैस चली गले प्रेशर कुकर बाहरी गले बघारी देबी तापर जीवा मा घर को बुले चल ठीक अच्छे अच्छा कहलनि आज जो आनी गाँव मांस रांधिली तुम के लगला कटक बासना ना मांस अलग चरी बुले से खाऊन गतर नहीं कि सुजोग मिलने नहीं आसब आ थे ओके खाओ चलो काम सर बाहर सुताट चल कौन आम जीबा ना ना तुम गलु संगे सरला जीबा पिंदी ओके खाओ खाओ केते पर पत्थर मुंडा है जे मु देखो जे तुम केनी खाउ छ ठंडा ठंडा एते
ଭଲ ଲାଗିବନି ଜମା, ରଖିଦିଅ। ହଁ ରେ, ଆମେ ଜାଣିଛୁ। ଆକୁ ଦେଖ, ଏତେ ଥଣ୍ଡାଟା କେମିତି ଖାଉଛୁ? 10 ମିନିଟ୍ ରଖିଦେଉନୁ। ଆଚ୍ଛା, ଏ ପୁରା ହାଡ଼ ହେଇଛି, ମୁଁ କାଇଁ ଖାଇବି? ସେ ମୁଁ ଜମା ଖାଇବିନି, ଭାଗିଦାର ହେଉଛି ନାହିଁ। ଆଇସ୍କ୍ରିମ୍ଟା ଥଣ୍ଡା ନାହିଁ, ନା ତୋତେ ନା ତୋ ଜୁଇଁକୁ, କାହାକୁ ଥଣ୍ଡା ଲାଗେନି ନା କ'ଣ? ହଁ ବା, ତମେ ବି ଫେଣ ଖାଉଛ, ସିଏ ବି ବାଦାମ ଖାଉଛି, ହେଲା। ଯେଉଁ ତରକାରୀ ମୁଁ ବନେଇଥିଲି, ଇଏ ହେଉଛି ସେଇ ତରକାରୀ, ଆଉ ତା ସାଙ୍ଗରେ ଆଙ୍କର ତ ବାରମଜା ମ୍ୟାଣ୍ଡାଟୋରୀ ହେଉ ନା କ'ଣ? ୱିଦାଉଟ୍ ବାରମଜା ତମକୁ ପସନ୍ଦ ନାହିଁ? କଦଳୀ ବାକି ରୁଟି ତ ଆଜି କିଣା ହେଇକି ଆସିଲା ଆଉ। ଠିକ୍ ଠାକ୍ ଅଛି ତ? ହଉ ଚାଲ ଖାଅ, ମୁଁ ବି ଖାଇନି। ସବୁ କାମ ସାରିଦେଲି, ଆଉ ସେତେବେଳକୁ ଏତେ ଗରମ ହେଲା, ଗାଧେଇ ପାଧେଇ ତାପରେ ମାଆ ଘରକୁ ଗଲି। ଆଉ ସତରେ ଆଉ ଭିଡ଼ିଓ କରିବାକୁ କିଛି ଇଚ୍ଛା ହେଲାନି। ମାଆ ଘରକୁ ଯାଇକିରି ବସିଥିଲି, ମାଆ ସେ ଖାଲି ବ୍ୟସ୍ତ, କ'ଣ ଖାଇବୁ କ'ଣ ଖାଇବୁ ବୋଲି। ମୁଁ କିଛି ଖାଇବିନି, ଆଜି ପିଆଜି ଖାଇକିରି ଆସିଛି। ଏଠୁ ଭାଉଜ ପେଡ଼ା ଆଣିକି ଦେଲା, ପେଡ଼ା ଖାଇଲୁ, ଗପ ଧୁମ୍ ହେଲା ଆଜି। ତାପରେ ସେଠୁ ଟିକେ ଟିକେ ବର୍ଷା ବି ତା ଭିତରେ ପଡ଼ିଗଲା। ଭାଉଜକୁ ସେଠୁ ମୁଁ କହିଲି, ମୁଁ କହିଲି ମାଆ ଘର ପାଖରେ ଗୋଟେ ଦୋକାନଟେ ଅଛି, ମିନି ମଲ୍ କହିଲେ ଚଳିବ, ତାଙ୍କ ଘରେ କରିଛନ୍ତି, ବଟ୍ ମାନେ ଏ ଟୁ ଜେଡ୍ ଜିନିଷ ପାଇବେ ଆପଣ ସେଇଠି। ତ ମୁଁ ଭାଉଜକୁ କହିଲି ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଉଛି, ଯିବ ଆଇସ୍କ୍ରିମ୍ ଆଣିବି, ହେଲା ଚାଲ ଯିବା। ଦୁଇ ଜଣ ଯାକ ଗଲୁ, ଆଇସ୍କ୍ରିମ୍ ନେଇକରି ଆସିଲୁ, ଥଣ୍ଡା ପାଗରେ ବସିକିରି। ଥଣ୍ଡା ପାଗ ନୁହଁ, ଗରମ ଥିଲା, ବଟ୍ ବର୍ଷା ଟିକେ ହେଇଯାଇଥିଲା, ବସିକି ଆଇସ୍କ୍ରିମ୍ ଠିଆ ହେଇଗଲା। ତାପରେ ୟାଙ୍କୁ ମୁଁ କହିଲି କି ତରକାରୀ ତ କରିଦେଇଛି, ହେଲେ ରୁଟି କରିନି, ଆଉ ବି ଗାଧେଇକି ଆସିସାରିଲିଣି, ମୁଁ ଆଉ ଥରେ ଯାଇକି ଘରେ ରୁଟି କରିବିନି। ପୁଣି ଗଲୁ ରୁଟି, ଯେଉଁଠୁ କିଣିକି ଆଣୁ ମେସିନ୍ ରୁଟି, ନେଇକିରି ଆସିଲୁ। ଖିଆ ପିଆ ବି ସରିଗଲା, ମୁଁ କହିଲି ଭିଡ଼ିଓ ଏଣ୍ଡ କରିନି, ଏଥର ଏଣ୍ଡ କରିଦେବା। ତ ଆଜିର ଭିଡ଼ିଓ କିଛି ଏମିତିକା ଥିଲା। ଆପଣମାନଙ୍କୁ ଯଦି ଭଲ ଲାଗୁଛି ମୋର ଭିଡ଼ିଓ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ଶେୟାର କରନ୍ତୁ। ଅଭିଜୟ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ମୋତେ ଆଉ ଟିକେ ଆଗକୁ ଯିବା ପାଇଁ ହେଲ୍ପ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ୍ ବ୍ଲଗ୍ରେ। ଟିଲ୍ ଦେନ୍ ବାଏ।